ମନ୍ଦିର ପୀଠରେ ମାଘ ସପ୍ତମୀ ଉଦ୍ଦେଶ୍ୟରେ ଆୟୋଜିତ ବାର୍ଷିକ ଏକଦିନାତ୍ମକ ଯଜ୍ଞ ହୁଏ। ଗତକାଲି ଅଙ୍କୁରାର୍ପଣ ଏବଂ ଯଜ୍ଞର ଶୁଭାଦିବାସ କରାଯାଇଥିଲା। ଆଜି ପ୍ରାତଃ କାଳରୁ କଳସ ଯାତ୍ରା କରାଯାଇଥିଲା ଏବଂ ତାପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋପୂଜା ଇତ୍ୟାଦି କାର୍ଯ୍ୟ ସମାପନ କରାଯାଇ ଯଜ୍ଞ ମଣ୍ଡପରେ ପ୍ରବେଶ, ଶାଲା ପ୍ରବେଶ କରାଯାଇଥିଲା ଏବଂ ଅଗ୍ନି ସ୍ଥାପନ କରାଯାଇଛି। ଏ ଯଜ୍ଞ ଏକ ଦିବସାତ୍ମକ ଯଜ୍ଞ। ଆଜି ରାତିରେ ହିଁ ପୂର୍ଣ୍ଣାହୁତି କରାଯିବ। ପବିତ୍ର ମାଘ ସପ୍ତମୀରେ ଗ୍ରାମଦେବତୀ ମା ସିନ୍ଦୁରାଇଙ୍କର 64ତମ ଯଜ୍ଞ ମହୋତ୍ସବ ନୀତିକାନ୍ତି ଆମର ଗତ ରାତିରୁ ଆରମ୍ଭ ହୋଇଛି। ଆଜି ତାର ଉଦଯାପନୀ ଦିବସ। ଆଜି ମାଙ୍କର ପୂଜା କାର୍ଯ୍ୟ ଉଦଯାପନ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜିର କାର୍ଯ୍ୟକ୍ରମ ଚାଲିଛି। ଆମ ଦେବଦୂତା ମା ସୁନ୍ଦୁରାଇ। ଆମ କୀର୍ତ୍ତନ, ଭଜନ ଆଉ ଭୋଜନ ସବୁ ଚାଲିଛି। ଗାଁରେ ଭାଇଚାରା ସୃଷ୍ଟି ହେଉଛି, ପୁରା ଧର୍ମର ଆଲୋଚନା ହେଉଛି। ଗାଁରେ ସମସ୍ତେ ଖୁସି ଅଛି। ଏକ ଅନୁଷ୍ଠାନ ଯଜ୍ଞ ଦୀର୍ଘ 65 ବର୍ଷ ଉପରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମ ଗ୍ରାମରେ ଆମ ଜନ୍ମ ହେଲା ଯଜ୍ଞ ଚାଲିଛି। ଏ ମାଘ ସପ୍ତମୀରେ ଯଜ୍ଞ ଆରମ୍ଭ ହୁଏ। ଯଜ୍ଞ ବହୁତ ଜାକଜମରେ ଏରିଆରୁ ବହୁତ ଲୋକ ଆସନ୍ତି ଏବଂ 2-3 ହଜାର ଲୋକ ପ୍ରସାଦ ସେବନ କରନ୍ତି। ସବୁ ଭକ୍ତ ଗ୍ରାମବାସୀଙ୍କର ଆଶୀର୍ବାଦରେ ଯଜ୍ଞ ଅନୁଷ୍ଠାନ ବହୁତ ସୁରୁଖୁରୁରେ ପାଳନ କରନ୍ତି।